जी मौसा ହଁ चलो मौसा बाटर देखा ही गले मु रास्ता पाऊन जय माता तारिणी ମୁଁ ସକାଳୁ ସକାଳୁ ରେଡ଼ି ହୋଇ ବାହାରି ଗଲି ପ୍ରତ୍ୟେକ ଠାକୁରାଣୀ ମା ତାରିଣୀଙ୍କ ପାଖକୁ। ଢେଙ୍କାନାଳରୁ କାମାକ୍ଷାନଗର ଯିବା ରାସ୍ତାରେ ଆଲୁଅ ଝରଣ ଗୋଟେ ଜାଗା ପଡ଼ିଥାଏ। ଆଲୁଅ ଝରଣ ଛକରୁ 5 କିଲୋମିଟର ଗଲା ପରେ ମନ୍ଦିର ରାସ୍ତା ଆସିଥାଏ। ଏହି ରାସ୍ତାଟି ପୁରା ଘନ ଜଙ୍ଗଲରେ ପରିପୂର୍ଣ୍ଣ ହୋଇ ରହିଛି। ରାସ୍ତାରେ କାହାକୁ ଯେତେବେଳେ ନ ଦେଖିଲି ମୁଁ ପୁଣି ପଛକୁ ରିଟର୍ନ ପଳେଇ ଆସିଲି। ମଉସା ମୁହଁଟା ଦେଖେଇଲ। ମଉସା ବାଟରେ ଦେଖା ହେଲେ ପଚାରିଲେ ପୁଅ କୁଆଡ଼େ ଯିବ? ମୁଁ କହିଲି ମନ୍ଦିର ପାଖକୁ ଯିବା ପାଇଁ ଡର ମାଡ଼ୁଛି। କହିଲେ ଚାଲ ମୁଁ ତମ ସାଙ୍ଗରେ ଯିବି। ଆଜି ବି ଦୁନିଆରେ ମଣିଷ ପଣିଆ ଅଛି ଏବଂ ଏଇଭଳି ଲୋକଙ୍କ ପାଇଁ ଦୁନିଆ ପୁରା ଚାଲିଛି। ମୁଁ ମଉସାଙ୍କ ସହ ମିଶି ଚାଲିଲି ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ମଉସା ମନ୍ଦିର ବିଷୟରେ କିଛି ଜାଣିଛ ନା ନାହିଁ? ନାହିଁ ମୁଁ ଏ ବିଷୟରେ କିଛି ଜାଣିନି, କିନ୍ତୁ ବାବୁଲି ପ୍ରଧାନକୁ କହିଲେ କହିବ। ଆଚ୍ଛା, ବାବୁଲି ପ୍ରଧାନ ତା ଭାଇ ଆବିର୍ଭାବ କରିଛି। ତଥାପି ମନ୍ଦିର କେତେ ବର୍ଷର ହବ? ହେଇଗଲାଣି ବହୁତ ଦିନ ହେଇଗଲାଣି, ବହୁତ ଦିନ ହେଇଗଲାଣି ନା? 92 ପରେ ହେଇଗଲାଣି। 92 ବର୍ଷର? 92 ମସିହା ପରଠୁ ହେଇଗଲାଣି। ଆଚ୍ଛା ଆଚ୍ଛା। ଆକ୍ଚୁଆଲି ଏହି ମନ୍ଦିରଟିକୁ ସେଠିକାର ଜଣେ ଲୋକାଲ ଲୋକ ସ୍ଥାପନା କରିଛନ୍ତି। ମା ତାରିଣୀଙ୍କର ନା? ଏ ମସିହା ଗୁଡା ସବୁ ଲେଖା ହେଇଥିଲା, ସବୁ ଲିଭେଇ ଦିଆ ହେଇଛି। ଆଚ୍ଛା ସବୁ ଲେଖା ଥିଲା, ହଁ ଯାହା ସବୁ ମାର୍ବଲ ପକେଇକି ସବୁ ଲେଖା ଲିଭି ଯାଇଛି ଆଉ। ତାପରେ ଶଙ୍କରାପୁର ରମେଶକୁ କେତନକୁ ଚିହ୍ନିଥିବ? ହଁ ନାଇଁ ମୁଁ ସେତେ ଚିହ୍ନିନି। ମୁଁ ଏଠି କିଏ ରହୁଛନ୍ତି ନା ନାଇଁ ରହୁନାହାନ୍ତି ପୂଜାରୀ? ନାଇଁ ପୂଜାରୀ ଘରଠୁ ଆସୁଛି ଭାସ୍କର ଭାଇ। ଆଚ୍ଛା, ଯାହା ଯେତେବେଳେ ଦରକାର ସେ ଆସୁଛନ୍ତି ଆଉ। ହଁ ନାଇଁ ପୂଜା କରିକି ସେ ଯାଇଛି ଭାରି, ଏମାନେ ପହଞ୍ଚିଯିବେ। ସେ ଯଦି ଲୋକ କିଏ ହେଲେ ରହୁଛି ନହେଲେ ପଳଉଛି। ଇଏ ପୂଜା ସାରିବା ପରେ ସେ ଆଇଛି ଆଉ। ମନ୍ଦିର ଉପରକୁ ଯିବା ପାଇଁ ହେଲେ ଦୁଇଟି ରାସ୍ତା ଅଛି। ଗୋଟିଏ ସିଡ଼ି ଦ୍ୱାରା ଯିବେ ଆପଣ, ଆଉ ଗୋଟେ ସାଇଡ଼ରେ ମାଟି ରାସ୍ତା ଅଛି। ଆଗରେ ଦେଖିବାକୁ ପାଇବେ ମାଟି ରାସ୍ତାଟା। କେତେ ସିଡ଼ି ହେଇଛି ହଁ ନା? ଯାହା ହଉ ବହୁ ଜଙ୍ଗଲ ଭିତରେ ମନ୍ଦିରଟା ହେଇଛି ନା? ହଁ। ଜୟ ମାତା ତାରିଣୀ। ମଉସାଙ୍କ କହିବା ଅନୁସାରେ ସେଠିକାର ଜଣେ ପୂଜାରୀ ଯାହାକୁ ଦେହୁରୀ କହନ୍ତି, ସେ ଆଜି ଆସିନାହାନ୍ତି କୌଣସି କାରଣରୁ। ସେଥିପାଇଁ ସଫାସୁତୁରା ହେଇନି। ଆଜି ଆସିନି ଭାଇ, ଆସିନି ସଫାସୁତୁରା ହେଇନି ଆଉ ନା? ଏହି କୋଠରୀ ଭିତରେ ମା ତାରିଣୀଙ୍କର ପ୍ରତିମୂର୍ତ୍ତି ଅଛି ଏବଂ ପୂଜା ପାଉଛନ୍ତି। ଆଜି ଦେହୁରୀ ଆସିନାହାନ୍ତି ତ ସେଥିପାଇଁ ଗେଟ୍ ବି ବନ୍ଦ ଅଛି। ମନ୍ଦିରଟି ପୁରା ଶାଳ ବଣ ଘନ ଜଙ୍ଗଲ ମଧ୍ୟରେ ସ୍ଥାପନ ହୋଇଛି ଏବଂ ବହୁତ ଶାନ୍ତି ଲାଗୁଛି। ଉପରେ ଆଉ ଗୋଟେ ମହାଦେବଙ୍କ ମନ୍ଦିର ସ୍ଥାପନା ହେଉଛି। ମଉସାଙ୍କ କହିବା ଅନୁସାରେ ଉପରକୁ ଯିବା ପାଇଁ ହେଲେ ମା ତାରିଣୀଙ୍କର ଡାହାଣ ପଟେ ଯିବାକୁ ପଡ଼ିଥାଏ। ଏ ମନ୍ଦିର କଣ କେମିତି ଖୋଲା ହେଲା କଣ କିଛି ଜାଣିଛ ନା ନାଇଁ? ନାଇଁ ମନେ ରହୁନି, କିନ୍ତୁ 92 ପୂର୍ବରୁ ଧରା ହେଇଛି। 92 ବର୍ଷ ପୂର୍ବରୁ? 92 ହେଲେ ଆଜକୁ ପ୍ରାୟ 33-34 ବର୍ଷ ହେଇଗଲାଣି ଆଉ। ତା ପୂର୍ବରୁ କେତେ କଣ ସେପଟେ ବି ତାରିଣୀଙ୍କର ମନ୍ଦିରଟା? ଏଟା ଏବେ ହେଇଛି। ଆଚ୍ଛା, ଏଇଠି ଯାହା ଇଏ ହେଟା ଏବେ ହେଇଛି। ସେପଟେ ଏପଟକୁ ଆଣିବେ ଆଉ ନା ନାଇଁ? ନାଇଁ ହେଟା ସିଏ ରହିଲା, ଏଠି ସିଏ ଯିବେନି। ଏଠି ମହାଦେବଙ୍କ ମନ୍ଦିର ତିଆରି ଚାଲିଛି ଏବଂ ମହାଦେବ ମଧ୍ୟ ଏହି ଜାଗାରେ ପୂଜା ପାଇବେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ନା? ହଁ ଏଟା ତୁମସିକା ପଞ୍ଚାୟତରେ ଯାଉଛି ଆଉ। ହଁ ତୁମେ ଆକ୍ଚୁଆଲି ଏହି ଜାଗାଟାର ନାଁ ପାଣିଖୋଲ ନାମରେ ପରିଚିତ। ଏବେ କେବେ ଯାତ୍ରା ହେଉଛି ମଉସା? ଏଟା ଯୋଉ ହୋଲି ଦିନ ହୋଲି ଦିନ ଯାତ୍ରା ହେଉଛି, ମାନେ ହୋଲି ଏଠି ଯାତ୍ରା ହେଉଛି ନା? ହଁ ହଁ, ହୋଲି ଦିନ ଯାତ୍ରା ହେଉଛି। କେତେ ଦିନ ଯାତ୍ରା ହେଉଛି? ହେଇ ଦିନ କଥା ଆଉ ହୋଲି ଦିନ ଖାଲି ଆଉ। ଏ ଖଣ୍ଡମଣ୍ଡଳ ପୁରା ଲୋକ ଆସୁଥିବେ ଆଉ। କୋଉ ଯାତ୍ରା ଉପରେ ହେଉଛି ନା ତଳେ ହେଉଛି? ନାହିଁ ହେଠେ ନା ଗାଁ ଭିତରେ। ଗାଁ ଭିତରେ ପଡ଼ିଆରେ? ହଁ ଗାଁ ଭିତରେ। ଆଙ୍କର ଯାତ୍ରା ସେଠି ହେଉଛି? ନାହିଁ ଗାଁ ଭିତରେ ଯାତ୍ରା ହେଉଛି। ହୋଲି ଯୋଉ ଆମ ନାଁରେ ଇଏ କରିଦିଅ, ମଗୁ ନାଁରେ। ବାବା ମାନେ କହୁଛନ୍ତି ତାଙ୍କ ନାଁରେ କରିବା ପାଇଁ, ହଁ କିନ୍ତୁ ଗାଁ ଲୋକ ମଙ୍ଗିବା ଦରକାର ଆଉ। ହଁ ସେ ଦାୟିତ୍ୱଟା ତାର ନେଇଛି ବିଭୂତି ନା ଆଉ ଅନ୍ୟ କିଏ ଆଉ କି?
ସେ ଯାହା ପଇସା ଗଭର୍ଣ୍ଣମେଣ୍ଟରୁ କିଛି ସହଯୋଗ ମିଳୁଛି ନା ନାହିଁ? ନାଇଁ ଗଭର୍ଣ୍ଣମେଣ୍ଟରୁ ଏଇନେ କିଛି ମିଳିନି ହେଇଟା ଶସ୍ତା ଚଲା ହେଇଛି ଯେ କାହିଁ ହଉନି କିଛି ଏଟା ପୁରା ହେଇ ଶାଳ ଗଛ କାମ ପତ୍ରଟା ହେଉଛି କେମିତି ପୁଣି ତାଙ୍କ ନିଜ ହାତରେ କରୁଛନ୍ତି ଆଉ। ହଁ ହଁ, ଗାଁ ବି ଦେଉଛି କିଛି ଥବ? ହଁ ଗାଁ ସାହାଯ୍ୟ କରୁଛି। ହଁ, ସମସ୍ତେ ସହଯୋଗରେ କାମ ଚାଲିଛି ଆଉ। ହଁ ଚାଲିଛି ସମସ୍ତଙ୍କ ସହଯୋଗରେ କାମ। ଉପରେ ଯାଇନି ଆଉ ହଁ ହଁ ହଁ, ଯିବ ଧୀରେ ଧୀରେ ଆଉ। ଯିବ ଧୀରେ ଧୀରେ ଆଉ। ହଁ ଆଉ ଏତେ ପଇସା ଗାଁ କୁଆଡୁ ଆଣିବ? ହଁ, ତାପରେ ବି କହିବାକୁ ଗଲେ ଆହୁରି ବି ମନ୍ଦିର ହେଇପାରିବ। ଆଜିକାଲି ପଇସା ହେଲେ ନିର୍ଭର ମନ୍ଦିର ତିଆରି ହେଲା ଆଉ କ'ଣ। ନାଇଁ ବହୁତ ବହୁତ ଜାଗାରୁ ମୁଁ ଆସୁଛି। ଯିଏ ଗାଡ଼ିରେ ଯିବା କଥା ଏପଟେ ଯିବ, ଯିଏ ଚାଲିକି ଯିବା କଥା ସେପଟେ ଯିବ। ହଁ, ସେଇପଟେ ବାଟ ଫିଟେଇଥାନ୍ତା ଯେ, କିନ୍ତୁ ଏଇଟା ସର୍ଟ ରାସ୍ତା ବୋଧେ ଫିଟେଇ ଦେଇଛି ଯେ ବାଟ ଆଉ। ସେ ବାଟ ଫିଟେଇ ରାସ୍ତା ପୁଣି ହେଇଥାନ୍ତା, ବାରି ଗୋଟେ ସର୍ଟ ରାସ୍ତା ଫିଟେଇ ଦେଇଛି। ଖରାଦିନ ବହୁତ ଶାନ୍ତି ଲାଗୁଥିବ ଏରିଆ। ହଁ, ଖରା ଦିନ ବହୁତ ଲୋକ ରହୁଛି ଦେଖ। ଭୋଜି ଭାତ ଭଲ ମନ୍ଦ କରିବା ପାଇଁ ଏଇ ଜାଗାଟା ବହୁତ ବଢ଼ିଆ ନା ନାଇଁ? ବାହାଘରିଆ ଫାଘରିଆ ହଉଛି। ବାହାଘରିଆ ବି ହେଉଛି। ବାହାଘରିଆ ଫାଘରିଆ ହଉଛି। ବାହାଘରିଆ ପାଇଁ ଗାଁର ମଣ୍ଡପ ଅଲଗା କରାହେଇଛି। ହଁ ହଁ, ଆପଣ ଉପରକୁ ଗାଡ଼ି ନେଇକି ଯାଇପାରିବେ। ଏଇଟା ହେଉଛି ମାଟି ରାସ୍ତାଟା। ମାଆଙ୍କର ଦର୍ଶନ ପରେ ମୋତେ ବହୁତ ଶାନ୍ତି ଲାଗିଲା। ଆଉ ଆପଣ ଏଠି ମାଆଙ୍କ ପାଖରେ ଯାହା ମାନସିକ ରଖିବେ କିଛି ଦିନ ପରେ ପୂରଣ ହୋଇଯାଉଛି। ଏହି ଭିଡ଼ିଓ ମାଧ୍ୟମରେ ମୁଁ ସ୍ଥାନୀୟ ପ୍ରଶାସନକୁ ରିକ୍ୱେଷ୍ଟ କରୁଛି ଏହିଭଳି ଜାଗାକୁ ଡେଭଲପ୍ କରିବା ପାଇଁ, ଯେମିତି ଅଧିକରୁ ଅଧିକ ଲୋକ ଆସିବେ। ଏଠି ବାହାଘର ଆଉ ଭୋଜିଭାତ ପାଇଁ ସବୁ ସୁବିଧା ଅଛି। ଦର୍ଶନ କରିସାରି ମଉସାଙ୍କୁ ମୁଁ ଧରି ପୁଣି ଫେରିଆସି। ମଉସା ଏତେ ପାଠଶାଠ ପଢ଼ିନାହାନ୍ତି, କିନ୍ତୁ ତାଙ୍କଠୁ ମୋତେ ଆଜି ବହୁତ ବଡ଼ ଶିକ୍ଷାକୁ ମିଳିଛି। ଯଦି ଆପଣ ଜୀବନରେ ଗର୍ବ ଅହଙ୍କାରକୁ ଦୂର କରିଦେବେ, ତାହେଲେ ପୁରା ସମାଜକୁ ଆପଣ ଜିତିଯିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବହୁମାତ୍ରାରେ ସେୟାର କରନ୍ତୁ। ଜୟ ମାଆ ତାରିଣୀ।